ନମସ୍କାର, ମୋ ନାଁ ରୁହା ସିଂ। ମୁଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ ପରିସରର ଶିକ୍ଷା ଶାସ୍ତ୍ରୀ ବିଭାଗର ପ୍ରଥମ ବର୍ଷୀୟ ଛାତ୍ର ଅଟେ। ମୁଁ ଓଡ଼ିଆ ଭାଷା ଶିକ୍ଷକ ବିଷୟରେ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ଭାଷା ବିଷୟରେ କିଛି କହିବି। ଭାଷ୍ ଧାତୁରୁ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ପଦ ସୃଷ୍ଟି ହୋଇଛି। ଅର୍ଥାତ୍ ଭାଷ୍ୟତେ ବ୍ୟକ୍ତବାକ୍ ରୂପେଣ ଅଭିବ୍ୟଞ୍ଜତେ ଇତି ଭାଷା। ଅର୍ଥାତ୍ ଯାହା କୁହାଯାଏ ବା ବାକ୍ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ, ତାହା ଭାଷା ପଦବାଚ୍ୟ ହୋଇଥାଏ। ଓଡ଼ିଆ ଭାଷା ଏକ ଭାରତୀୟ ଭାଷା। ମୂଳ ଓଡ଼ିଆ ଭାଷା ପାଲି ପ୍ରାକୃତରୁ ସିଧାସଳଖ ସୃଷ୍ଟି ହୋଇଥିବା ଭାଷା ବିଜ୍ଞାନୀମାନେ ପ୍ରମାଣ ଦିଅନ୍ତି। ଏହି ଭାଷା ଭାରତରେ 25 ବର୍ଷରୁ ଅଧିକ ବର୍ଷ ଆଗରୁ କୁହାଯାଉଥିଲା। ଇଂଲଣ୍ଡର କୁଇଣ୍ଟେସେନ୍ସିଆଲଙ୍କ ଭାଷା ବିଭାଗ ମତରେ ଧଉଳିଠାରୁ ମିଳୁଥିବା ଅଶୋକଙ୍କର ସମସ୍ତ ଶିଳାଲେଖା, ଜଉଗଡ଼ର ଶିଳାଲେଖା ଆଉ ଖାରବେଳଙ୍କର ତିଆରି ଖଣ୍ଡଗିରି ହାତୀଗୁମ୍ଫା ଶିଳାଲେଖା ଓଡ଼ିଆ ଭାଷାର ମୂଳ ଇତିହାସ ଉପରେ ସୂଚନା ଦିଏ। ତେଣୁ ହାତୀଗୁମ୍ଫାର ଶିଳାଲେଖାରୁ ଜଣାଯାଏ ଯେ ଆଧୁନିକ ଓଡ଼ିଆ ଭାଷା ହେଉଛି ପାଲି ଆଉ ଲିପି ହେଉଛି ବ୍ରାହ୍ମୀ। ତେଣୁ ତେବେ ଏହି ଶିଳାଲେଖା ହିଁ ପ୍ରମାଣ କରିଦିଏ ଯେ ଓଡ଼ିଆ ଭାଷା ଅନ୍ୟ ଭାଷାଠାରୁ ପୁରାତନ ବୋଲି। ତେଣୁ ଏହି ଓଡ଼ିଆ ଭାଷାର ପ୍ରସାର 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 ପ୍ରଚାର ପ୍ରସାର ଏବଂ ଅଧ୍ୟୟନ ଅଧ୍ୟାପନା କ୍ଷେତ୍ରରେ ଓଡ଼ିଆ ଶିକ୍ଷକଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ପ୍ରଗତିର ଆଧାରଭୂତ ହେଉଛନ୍ତି ଶିକ୍ଷକ। ମାନବ ସମ୍ବଳର ବିକାଶରେ ଶିକ୍ଷାର ଭୂମିକା ଏବଂ ଶିକ୍ଷା ବିକାଶରେ ଶିକ୍ଷକର ଭୂମିକା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଶିକ୍ଷକ ଶିକ୍ଷା ଦ୍ୱାରା ଛାତ୍ରର ଦାୟିତ୍ୱ, ଛାତ୍ର କାୟିକ, ମାନସିକ, ବ୍ୟାଚିକ, ଆଧ୍ୟାତ୍ମିକ, ସାମ୍ବେଦିକ ତଥା ଚାରିତ୍ରିକ ବିକାଶ କରିବା ପାଇଁ ସକ୍ଷମ ହୋଇଥାଏ। ତେଣୁ ଛାତ୍ରର ସାମଗ୍ରିକ ବିକାଶରେ ଶିକ୍ଷାଠାରୁ ଶିକ୍ଷକଙ୍କର ଭୂମିକା ଆବଶ୍ୟକତା ଅଧିକ ରହିଛି। ଯେହେତୁ ଶିକ୍ଷାର ବ୍ୟବସ୍ଥାପକ ସ୍ୱରୂପର କାର୍ଯ୍ୟପାଳିକା ଅଙ୍ଗ ହେଉଛି ଶିକ୍ଷକ। ସାଧାରଣତଃ ଓଡ଼ିଆ ଭାଷା ଶିକ୍ଷକ ଶିକ୍ଷାର ବିକାଶ ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ଏବଂ ବିଭିନ୍ନ ଗୁଣ ଓଡ଼ିଆ ଭାଷାର ଶିକ୍ଷକଙ୍କର ଗୁଣକୁ ପ୍ରଭାବିତ କରିଥାଏ। ଯଥା ଓଡ଼ିଆ ଭାଷା ଶିକ୍ଷକ ମଧୁରଭାଷୀ ହୋଇଥିବେ ଏବଂ ଓଡ଼ିଆ ଶିକ୍ଷକଙ୍କର ଛନ୍ଦ, ଅଳଙ୍କାର ଏବଂ ରସଜ୍ଞାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଓଡ଼ିଆ ଭାଷା ଶିକ୍ଷକଙ୍କର ସ୍ୱର ମଧୁର ଓ ସ୍ପଷ୍ଟ ହୋଇଥିବା ନିତ୍ୟାନ୍ତ ଆବଶ୍ୟକ। ଶିକ୍ଷକଙ୍କର ଧ୍ୱନିରେ ସ୍ପଷ୍ଟତା ଥିବା ବିଧେୟ। ଓଡ଼ିଆ ଭାଷା ଶିକ୍ଷକ ସାଧାରଣତଃ ମାତୃଭାଷାର ଏବଂ ମାତୃଭାଷା ପ୍ରତି ଶିକ୍ଷକଙ୍କର ରୁଚି ରହିବା ନିତ୍ୟାନ୍ତ ଆବଶ୍ୟକ। ଓଡ଼ିଆ ଶିକ୍ଷକ ଜଣେ କୁଶଳ ଅଭିନେତା ହେଉଥିବା ଉଚିତ। ତେଣୁ ଓଡ଼ିଆ ଭାଷା ଶିକ୍ଷକଙ୍କର ବ୍ୟାକରଣଗତ ଜ୍ଞାନ ପର୍ଯ୍ୟାପ୍ତ ପରିମାଣରେ ଥିବା ଆବଶ୍ୟକ। ଓଡ଼ିଆ ଭାଷା ଶିକ୍ଷକଙ୍କର ସ୍ଥାନୀୟ ଐତିହାସିକ, ସାଂସ୍କୃତିକ, ଭୌଗୋଳିକ ସ୍ଥାନମାନଙ୍କର ବିଷୟରେ ଜ୍ଞାନ ଥିବା ମଧ୍ୟ ଆବଶ୍ୟକ। ଓଡ଼ିଆ ଭାଷା ଶିକ୍ଷକଙ୍କର ଲେଖନ ଶୈଳୀ ସୁନ୍ଦର ହୋଇଥିବା ଆବଶ୍ୟକ। ସେ ବାଳକମାନଙ୍କର ଅନୁଭବକୁ ସ୍ୱାଗତ କରି ସେମାନଙ୍କର ରୁଚି, ବ୍ୟବହାର, ପ୍ରବୃତ୍ତି, କ୍ଷମତା ଆଦି କ୍ଷେତ୍ରରେ ଧ୍ୟାନ ରଖି ଭାଷା ଶିକ୍ଷଣ କରାଇବାରେ ପ୍ରବୃତ୍ତ ହେବା ଉଚିତ। ଓଡ଼ିଆ ଭାଷା ଶିକ୍ଷକ ଆଦେଶ ବଦଳରେ ସମୟ ଉପଯୋଗୀ ଉପଦେଶ ଦେବା ଆବଶ୍ୟକ। ଏ ପ୍ରକାର ଓଡ଼ିଆ ଶିକ୍ଷକଙ୍କର ଭୂମିକା ରହିବା ନିତ୍ୟାନ୍ତ ଆବଶ୍ୟକ। ନମସ୍କାର।